ମାରିକି ତ ଫଟେଇ ଦେବି। ନାଟୁଆ ପିଲାକୁ ନାଟ ଶିଖଉଛି। ତୁ ନାଚୁଆ ପିଲା ତୁ ନାଚ ଜାଣିଛୁ? ନାଚର ମାଷ୍ଟର ତୁ ନାଚ ସାରେ କେତେ ଟଙ୍କା ନାଚ ଶିଖିଛ? ମିନିମମ 40-50 ଟଙ୍କା ନାଚ ଶିଖିଛି। ଗୋଟେ କହିବା। ଗୋଟିଏ କହିବି କେତେ ଟଙ୍କାର ନାଚ ନାଚିଲ? ତୁ କଣ ଗାଉଥିଲୁ? ମୋ ପାଇଁ এটা কোন নাচ মনে কথা না কଣ କହିଲ? এটা ଦେଲେ ଧାନ ରୁଆ ନା ଏଟା ତଳି ରୁଆ। ଆଉ କଣ ମୋ ପାଇଁ ବାପା ପଛୁଗୁଡେ ପଇଲା ଯୋଉଟାକି ବସ ଝିଅକୁ ନାଚିବାକୁ କହିଛ ତମକୁ ନ ବସ ନାଚ ଶିଖିଛ ନାଚ ଶିଖିଛ କେତେ ପ୍ରକାର ନାଚ ଶିଖିଛ ନାଚି ସାରିଣି ଥରେ ନାଚି ସାରିଲେଣି ଆଜ୍ଞା କଳ দিয়ে ମାରିଥିଲା ବସ ଉଠ ନାଚ କେମିତି ଲାଗୁଛି ରାତି ଲାଗିଲା ସେଇଥିପାଇଁ ଆମ ପୁଅ ଆଜି ପର୍ଯ୍ୟନ୍ତ ଝିଅ ମଲା ବାହାର ହେଇପାରିଲା ସେଇ ପ୍ରକୃତ କେବଳ
ଛୋଟ ପିଲା ବୟସ ଏତେ ପୋଖରା ଝିଅ ଏକା ଚଲେଇକି ଧନ୍ଦା ଚଲେଇଛି ଗା ଗା ଝିଅଟା ଗାଉଛି ଗୀତ ଗାଉଛି तू धीरे जा तू मेडिकल मध्ये आहे मेडिकल मेडिकल का बेड मिळेल मेडिसिन देगी नहीं तेरी चुप है को सोता दो ये सकत भाग गई वो आंधी आके ये बदलत लो तुझ्या आंध्र चेक करो चेक करो सेपट पकड़ देंगे काउंटर जेड़ा खोलने के जा ड्रेस झाल लो बस बस क्या क्या सारे आपल्याला काय गोष्ट समजायला लागली मतलब तर मग पिला होता ना अरे भरपूर जेवढ्या बोलली लफड़ा है कि तुम्हें मुझे छो काय बोलते देखा होता ना पकड़ देखा पकड़ देखा वो पकड़ना नहीं आया आएगा वो आया पुरानी तो पुरानी आया वो पकड़ दो एड़ा भगवान बिला ये मौसा हां तो मौका भगवान छोड़ लेके आओ ये पकड़ चेक करके ना तोर तो बिंदु नहीं सारे हां आपण जाने ट्रीटमेंट करी डॉक्टर थंडा तो एक्चुअली बोलो देव ज्वर अछि जे मेडिसिन एते खाई कमनी ताले ओ कमी लोग सारंगार परीक्षा करबा आगुर ई झोड़ा दिक्कत आनी तू आयु ए लागो भद्रे के आसा या देखिबा सारे आपण बोला सारे लोग बेटलू हां अरे ओ भाई के बोला बोलछो आजा तो देखो सब आ अछि तारो भाई साथी बजे बजा मते ये बेटा
ସତରେ ପଳେଇଲି ହଁ ହଁ ହେଲା ହେଲା ହଉ ତୁ ଥା ଗୋଟେ କାମ କରୁଛୁ ମୁଁ ସାର୍ଙ୍କୁ ପଚାରେ ସାର୍ ଆମ ଘରେ ପ୍ରୋବ୍ଲେମ ହେଇଯାଇଛି କଣ ହେଲା? ଟିକେ ପ୍ରୋବ୍ଲେମ ହେଇଛି ଆମର ଏକ୍ସଟ୍ରା ମୂଲ୍ୟ ଘର ମୁଁ ଆସିଲା ବେଳେ ମୋ ସ୍ତ୍ରୀ ତ ପୂଜା ଗୋଟେ ଘରେ ରହୁଛି ତେଣୁ ତାର କଣ ଲାଗିବ ତେଣୁ ତାକୁ ତାକୁ ସୁରକ୍ଷା ଦେଇଦେବି ତୋ ସ୍ତ୍ରୀ ଏକୁଟିଆ ରହୁଛି ତୁ କାହାକୁ ଜଗେଇ ଯାସୁନି କି? ଯୋଉ ପିଲାଟାକୁ ଜଗେଇଥିଲି ସିଏ ପଳେଇ ତାର ଅସୁବିଧା ପଇଲା କିଏ ସିଏ? ସିଏ ମୋ ମୁଖରେ ନାହିଁ ହଁ ତେଣୁ ମୋ ସ୍ତ୍ରୀକୁ ଗୋଟେ ସୁରକ୍ଷା ଦେଇଦେବି ସୁରକ୍ଷା ଦେଇଥାନ୍ତ କଥା ତ ହ୍ୟାଲୋ ତୁ ଗୋଟେ କାମ କରେ ତୁ ସେଠୁ ଗନ୍ଥା ମାଣ୍ଡି ଆଣିକି ଆମ କ୍ଲବ ଘରେ ଯୋଉ 30 ଜଣ ପିଲା ଶୋଉଛନ୍ତି ତମେ ଗୋଟେ କାମ କରିବୁ ପରେ ଶୋଇବୁ ତାଙ୍କ ମଝିରେ ତୁ ଶୋଇବୁ ଅରେ ବୟସ କଣ ଆମେ କହିବ ତୋ ସାନ ବୋଉକୁ ପଠେଇ ଦଉଛୁ କ୍ଲବ ଘରକୁ ମାଇଲା ଲୋକ ଦେଖିବ ହଉ ନା ଦୌଡ଼ା ଗାଈ